ସମସ୍ତଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ମାୟାଧର ମାନସିଂଙ୍କ ନିଜ ଦାୟିତ୍ୱ ପ୍ରବନ୍ଧର ଅନ୍ୟ କିଛି ଅଂଶ। ଚାଲନ୍ତୁ ଆରମ୍ଭ କରିବା। ପ୍ରବୃତ୍ତିମାନଙ୍କୁ ବଶୀଭୂତ କରିବାର ଶାସ୍ତ୍ରୀୟ ପନ୍ଥା ହେଉଛି ସଂଯମ ଓ ସନ୍ନ୍ୟାସ। ଏ ପନ୍ଥାର ମୂଳନୀତି ହେଉଛି ପ୍ରଲୋଭନଠାରୁ ନିଜକୁ ଦୂରରେ ରଖିବା। ଏଥିପାଇଁ ପୁରୁଷ ପିଲାକୁ ଲୋକାଳୟରୁ ନେଇ ଦୂରରେ ପ୍ରଲୋଭନ ଶୂନ୍ୟ ଗୁରୁଗୃହରେ ଛାଡ଼ି ଆସିବାର ବ୍ୟବସ୍ଥା ଥିଲା। ଏହା ଏକ ଉତ୍ତମ ବ୍ୟବସ୍ଥା, ଯଦି ସେପରି ନିର୍ଭରଯୋଗ୍ୟ ଗୁରୁ ବା ଅନୁଷ୍ଠାନ ସୁଲଭ ହୁଏ। ରାମକୃଷ୍ଣ ମିଶନ ଓ ଆର୍ଯ୍ୟ ସମାଜ ପକ୍ଷରୁ ଏପରି ଅନୁଷ୍ଠାନ ଏବେ ବି ପରିଚାଳିତ ହେଉଥିବାର ମୁଁ କାଗଜରେ ପଢ଼ିଛି, ମାତ୍ର ମୋର ପ୍ରତ୍ୟକ୍ଷ ଅଭିଜ୍ଞତା ନାହିଁ। ବାଲ୍ୟ ଓ କୈଶୋର ପରେ ବିବାହିତ ଓ ଗୃହସ୍ଥ ଜୀବନରେ ମଧ୍ୟ ସଂଯତ ଜୀବନଯାପନ କରିବାର ନିର୍ଦ୍ଦେଶ ଓ ପନ୍ଥା ଶାସ୍ତ୍ରରେ ଅଛି। ସେଥିରେ ବି ମୂଳ କଥା ବିଳାସ ଓ ପ୍ରଲୋଭନଠାରୁ ନିଜକୁ ଯେତେ ଦୂରରେ ରଖାଯାଇପାରେ, ତାର ଚେଷ୍ଟା କରିବା। ଆମର ଦୁର୍ବଳତା ଯୋଗୁଁ ଆମେ କୌଣସି ଉପଦେଶ ରକ୍ଷା କରି ନ ପାରିଲୁ ବୋଲି ତାକୁ ନିନ୍ଦା କରିବାର କୌଣସି ଯୁକ୍ତି ନାହିଁ। ଶାସ୍ତ୍ରୀୟ ବ୍ରହ୍ମଚର୍ଯ୍ୟ ଏବେ ମନସ୍ତାତ୍ତ୍ୱିକମାନଙ୍କ ଭାଷାରେ ନୂଆ ନାମ ଧରି ବାହାରିଛି। ଇଂରାଜୀରେ ତାକୁ କହୁଛନ୍ତି ସବ୍ଲିମେସନ୍। ମନସ୍ତାତ୍ତ୍ୱିକ କହନ୍ତି ଯେ ଇନଷ୍ଟିଙ୍କଟ୍ ବା ପ୍ରବୃତ୍ତି ଜନ୍ତୁର ଲକ୍ଷଣ। ମନୁଷ୍ୟତ୍ୱର ଉଦ୍ବୋଧନ ପାଇଁ ଏହିସବୁ ଇନଷ୍ଟିଙ୍କଟ୍ଗୁଡ଼ିକର ଉନ୍ନମନ, ରୂପାନ୍ତରୀକରଣ ଦରକାର। ପ୍ରବୃତ୍ତି ଭାବରେ କ୍ରୋଧ ମଣିଷ ଓ ଜନ୍ତୁ ଭିତରେ ସମାନ। ନିଜର ସାମାନ୍ୟ ସ୍ୱାର୍ଥରେ ବାଧା ଆସିଲେ ବାଘ କୁକୁର ପରି ମଣିଷ ବି କାମୁଡ଼ି ଗୋଡ଼ାନ୍ତି। କଳିତ କରାଳ, ମୁଣ୍ଡ ଫଟାଫଟି ହୁଏ। କିନ୍ତୁ ଏହି କ୍ରୋଧ ପ୍ରବୃତ୍ତିକୁ ମନୁଷ୍ୟ ହିଁ କେବଳ ପରାର୍ଥ ସେବାରେ ଲଗାଇପାରେ। ପ୍ରସିଦ୍ଧ ନରନାୟକ ବା କବିମାନଙ୍କ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯେଉଁ ଅଗ୍ନିବିକିରଣ, ତାହା ଏହି କ୍ରୋଧ ପ୍ରବୃତ୍ତିର କଲ୍ୟାଣକର ରୂପାନ୍ତର ମାତ୍ର। ଆମ ଶାସ୍ତ୍ରକାରମାନେ କହନ୍ତି ଯେ ଯୌନ ପ୍ରବୃତ୍ତିର ସଂଯମ ହୋଇପାରିଲେ ଅନ୍ୟ ସବୁ ପ୍ରବୃତ୍ତିର ବଶୀଭୂତ ଓ ରୂପାନ୍ତରିତ କରିବା ସହଜ ହୋଇଆସେ। ସେମାନେ ଏକାନ୍ତ ଠିକ୍। ବାପୁଜୀ ନିଜ ଜୀବନରେ ତାହା ପ୍ରମାଣ କରି ଯାଇଛନ୍ତି। ଅନ୍ୟ ପ୍ରବନ୍ଧରେ ମଧ୍ୟ କୁହାଯାଇଛି ଯେ ପୁରୁଷର ବୀର୍ଯ୍ୟର ଅପଚୟ ନ ହେଲେ ତାହା ରକ୍ତରେ ମିଶି ମସ୍ତିଷ୍କକୁ ପରିପୁଷ୍ଟ କରିବାରେ ସାହାଯ୍ୟ କରେ ବୋଲି ବିଜ୍ଞାନ ମଧ୍ୟ ମାନୁଛି। ଅଭିଜ୍ଞ ଧର୍ମାଚାର୍ଯ୍ୟମାନେ ବରାବର କହି ଆସିଛନ୍ତି ଯେ ବ୍ରହ୍ମଚର୍ଯ୍ୟ ଫଳରେ ଶରୀର ଓ ମନ ପରିଷ୍କୃତ ହୋଇ ଅଧ୍ୟାତ୍ମଭାବ ପାଇଁ ଉପଯୁକ୍ତ ହୁଏ। ଏହି ବିଷୟର ଅନ୍ୟ ଅଂଶ ଦେଖିବା ପାଇଁ ଆସନ୍ତା ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ ଜଣାଇବା ପାଇଁ କମେଣ୍ଟ କରନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।